ଓଡ଼ିଶାକୁ ହାଇ ଆଲର୍ଟ। ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବଢୁଛି ଚିନ୍ତା। ଭାରତ ବିରୋଧୀ ସଂଗଠନ ସମୁଦ୍ର ପଥରେ ଆସି କରିପାରନ୍ତି ଆକ୍ରମଣ। ଡାଇରେକ୍ଟ ଟାର୍ଗେଟ ହୋଇପାରେ ଓଡ଼ିଶା। ହାଇ ଆଲର୍ଟ ପରେ ବଢୁଛି ଟେନସନ। ଶେଖ ହସିନା ସରକାରର ପତନ ପରେ ଜଳୁଛି ବାଂଲାଦେଶ। ବାଂଲାଦେଶରେ ବ୍ୟାପକ ଅରାଜକତା ବଢ଼ିଥିବା ବେଳେ ହିଂସାକାଣ୍ଡ ଏବଂ ପୋଡ଼ାଜଳା ମଧ୍ୟ ଜାରି ରହିଛି। ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତେବେ ଏହି ଅପ୍ରୀତିକର ସ୍ଥିତି ସମୟରେ ଭାରତ ବାଂଲାଦେଶ ସୀମା ଏବଂ ସମୁଦ୍ର ପଥରେ ଭାରତ ସରକାରଙ୍କ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଭାରତ ବିରୋଧୀ ସଂଗଠନର ବ୍ୟକ୍ତି ସମୁଦ୍ର ପଥରେ ଭାରତକୁ ଆସି ଅଘଟଣ ଘଟାଇବାର ଆଶଙ୍କା ରହିଛି। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ପୁରୀ ଜିଲ୍ଲାରେ 4ଟି ମେରାଇନ୍ ଥିବାବେଳେ ଏଥିରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାବେଳେ ଅତ୍ୟାଧୁନିକ ବୋଟ୍ ଓ ଆବଶ୍ୟକୀୟ ସରଞ୍ଜାମ ନାହିଁ। ତେଣୁ ତୁରନ୍ତ ପୁରୀ ଏସ୍ପି ଓ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଦାବି ହୋଇଛି। ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭାରତ ସରକାରଙ୍କ ପାଇଁ ବି ଏଇଟା ବି ପ୍ରଶ୍ନ। ବାଂଲାଦେଶ ପ୍ରବେଶ କରିବେ, ବାଂଲାଦେଶକୁ ତ ଅନ୍ୟ ଦେଶମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେଠି ହିଂସା ଚାଲିଛି। ଶେଖ ହସିନା ବର୍ତ୍ତମାନଙ୍କୁ ଆସିକି ଆମର ଶରଣାଗତ ନେଇକି ବର୍ତ୍ତମାନ ଦିଲ୍ଲୀ ବସିଛନ୍ତି। ସେଥିପାଇଁ ମେରାଇନ ଥାନା କେତେ ଯତ୍ନବାନ ଅଛନ୍ତି, କେତେ ଷ୍ଟାଫ୍ ଅଛନ୍ତି, ସେମାନେ ସମୁଦ୍ର ତଟକୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁମାନେ ବର୍ଡର୍ ଅଛନ୍ତି ଯଦି ସେମାନେ ଅନୁପ୍ରବେଶ କରନ୍ତି ସେମାନେ ଗୁଳି କରିଦିଅନ୍ତୁ, ତାହେଲେ ସବୁ ଶାନ୍ତ ହୋଇଯିବ। ସିଏ ତାଙ୍କ ରାସ୍ତା ରୁହନ୍ତୁ, ତାଙ୍କ ଦେଶରେ ସିଏ ଗଣ୍ଡଗୋଳ କରନ୍ତୁ, ଯାହା କରିଦିଅନ୍ତୁ, ୟା ଭିତରୁ ସିଏ ଯେକୌଣସି ଦେଶର ଲୋକ ଯଦି ଭାରତବର୍ଷକୁ ପ୍ରବେଶ କରିବ, ସେଥିପାଇଁ ଯେଉଁ ଆମର ବୈଦେଶିକ ମନ୍ତ୍ରୀ ଯାହା କହିଛନ୍ତି ତ ଦୃଷ୍ଟିରେ ରଖିଛନ୍ତି ସମସ୍ତଙ୍କୁ, ଯିଏ ଆସିବ ତାକୁ ପ୍ରବେଶ କରି ତାକୁ ସଫା କରିଦିଅନ୍ତୁ। ଶୁଣନ୍ତୁ, ଯେଉଁ ଆମର 4ଟି ଯେଉଁ ଅଛନ୍ତି ସେମାନଙ୍କ ପାଖରେ ସିପ୍ ରହିବା, ଛୋଟ ଛୋଟ ସିପ୍ ରହିବା ଦରକାର, ଏମାନେ ସେମାନେ ସମୁଦ୍ରକୁ ଜଗିବା ଦରକାର। ସମୁଦ୍ର ପଥରେ ଯେଉଁମାନେ ଆସିବାକୁ ଭାବିବେ ସେମାନେ ସେ ସମୁଦ୍ର ହିଁ ସଫା କରିଦେବାର ଅଛି, ତାହେଲେ ସେମାନେ କେବେ ବି ଆସିବାକୁ ଇଚ୍ଛା କରିବେନି। ଆଉ ସେ ସମୁଦ୍ର ତଟ 4ଟି ଥାନା କ'ଣ, 5ଟା ଥାନା ଆଉ କିଛି ଅସୁବିଧା ନାହିଁ, ପଇସାର କମ୍ ଅଛି କି ଭାରତ ବର୍ଷରେ 5ଟା ଥାନା ଆଉ 6ଟା ହେଇଯାଉ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଏମାନଙ୍କୁ ଧ୍ୟାନ ଦେବା ଦରକାର ଏବଂ ହେଲିକପ୍ଟର ବି ସାହାଯ୍ୟ ନେବା ଦରକାର। ଏସବୁର ବ୍ୟବସ୍ଥା ଅଛି, ତାକୁ ତୁରନ୍ତ ଗୁରୁତ୍ୱ ସହିତ ସେ ପଦକ୍ଷେପ ନିଅନ୍ତୁ। ନିହାତି ଭାବରେ ଗୋଟେ ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ନିକଟତମ ହେଲା ବଙ୍ଗୋପସାଗର, ଆମର ଅନୁପ୍ରବେଶକାରୀ ମାନେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ, ଏଥିପାଇଁ ତିଳେଇଲେ ଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମ ସେହି ପ୍ରକାର ଇକ୍ୱିପମେଣ୍ଟ ନାହିଁ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ ନାହିଁ କି ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଠିକ୍ରେ ଅବଗତ ହେଇନି ଯେ କ'ଣ ମାନେ କେଉଁଠୁ ଅନୁପ୍ରବେଶରେ ଆସିବେ ଆଉ କେଉଁ ଜରିଆରେ ଆସିବେ। ସେ ସ୍ଥଳଭାବ ବିଭାଗ ଦେଖନ୍ତୁ, ଆପଣଙ୍କର ସ୍ଥଳରେ ହଉ କି ଜଳ ତ ଜଳ କଥା କହିଲେ ନ ସରେ, କେଇଟି କେବଳ ଜଗନ୍ନାଥ ହିଁ ଭରସା, ପୁରୀରେ କେବଳ ଜଗନ୍ନାଥ ହିଁ ସବୁମନ୍ତ୍ରୀ ବଞ୍ଚାନ୍ତି, କାରଣ ତାଙ୍କ ପାଖରେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ନାହିଁ। ଆପଣ ଯେଉଁ କହିଲେ ସେଫ୍ଟି ଇଏ ପାଇଁ କିଛି ଗାଇଡ଼ଲାଇନ୍ ତାଙ୍କର କିଛି ନାହିଁ, ଗୋଟେ ବୋଟ୍ ବି ସାମାନ୍ୟ ପେଟ୍ରୋଲିଂ କରିବା ପାଇଁ ବୋଟ୍ ନାହିଁ ତାଙ୍କ ପାଖରେ, ଆଉ ବାକି ରହିଲା କ'ଣ ମାନେ କିଛି ସୁବିଧା ମାନେ କିଛି ପ୍ରକାର କୌଣସି ପ୍ରକାର ସୁବିଧା ନାହିଁ ତାଙ୍କ ପାଖରେ, ଅବଗତ ନାହିଁ ବର୍ତ୍ତମାନ କେତେ ବାଂଲାଦେଶୀ ପୁରୀରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଅଲରେଡ଼ି ବାଂଲାଦେଶ ପ୍ରବେଶ କଲେଣି, କିନ୍ତୁ ତାଙ୍କ ପାଖରେ ବି ବର୍ତ୍ତମାନ ପ୍ରକାର ସୁଧା ଖବର ନଥିବ ଆପଣଙ୍କୁ ମୁଁ କହିଦେଉଛି। କିନ୍ତୁ ଆପଣଙ୍କ ଜରିଆରେ ମୁଁ ଜିଲ୍ଲା ପ୍ରଶାସନକୁ ମାନେ ସୂଚନା ଦେଉଛି ଯେ ମାନେ ସୂଚାଇ ଦେଉଛି ଯେ ବର୍ତ୍ତମାନ ଅତ୍ୟଧିକ ପେଟ୍ରୋଲିଂ କରାଯାଉ, ଆମର ସମୁଦ୍ରକୂଳ ହେଉ ମେରାଇନ୍ ଥାନାମାନଙ୍କର ତାଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଗୁଡ଼ିକ ତାଙ୍କୁ ଦିଆଯାଉ, ଯାହାଫଳରେ ସେମାନେ ଚିହ୍ନଟ କରିପାରିବେ କେଉଁମାନେ ଶରଣାର୍ଥୀ, କାରଣ ଶରଣାର୍ଥୀଙ୍କ ଜରିଆରେ କେତେ ଆତଙ୍କବାଦୀ ଆମ ପୁରୀ ପୂର୍ବରୁ ପ୍ରବେଶ କରିପାରିବେ, ଏଇଟା ମୁଖ୍ୟ ମୁଦ୍ଦା ରହିବ। କାରଣ ଶରଣାର୍ଥୀ ଆସନ୍ତୁ, କିନ୍ତୁ ତାଙ୍କ ଜରିଆରେ ଯଦି ଆତଙ୍କବାଦୀ ପଳେଇ ଆସିବେ କେହି କିଛି ଆଜ୍ଞା କରିପାରିବେନି, ତାଙ୍କ ପାଖରେ ସେମିତି ହାଇ ଇକ୍ୱିପମେଣ୍ଟ ବି ନାହିଁ, ଗୋଟେ ମାନେ କାହାକୁ ଚିହ୍ନଟ ବି କରିପାରିବେନି ଏମାନେ। ଆପଣଙ୍କ ଜରିଆରେ ମୁଁ ଏତିକି ଜଣାଇଦେବୁ ଜିଲ୍ଲା ପ୍ରଶାସନ। ବାଂଲାଦେଶରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଜଳପଥ ଉପରେ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ତୀକ୍ଷ୍ଣ ନଜର ରଖିଛି। ତେବେ ଜଳପଥରେ ବାଂଲାଦେଶ ପଟୁ ଅନୁପ୍ରବେଶ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ପୁରୀ ଜିଲ୍ଲା ପୁଲିସକୁ ଆସିନଥିବା ବେଳେ ପୁରୀ ପୁଲିସ କିନ୍ତୁ ସମ୍ପୂର୍ଣ୍ଣ ସତର୍କ ରହିଥିବା ଏସ୍ପି ପିନାକ ମିଶ୍ର କହିଛନ୍ତି। ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ତଟରେ ଅବସ୍ଥିତ, କୌଣସି ଅନୁପ୍ରବେଶ ଘଟଣା ଆଶଙ୍କାକୁ ନେଇ କୋଷ୍ଟଗାର୍ଡ ସହିତ ପୁରୀ ମେରାଇନ୍ ପୁଲିସ ନିୟମିତ ପାଟ୍ରୋଲିଂ କରୁଛି, ଏଣୁ ସୁରକ୍ଷା ପାଇଁ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି କହିଛନ୍ତି। ଦେଖନ୍ତୁ, ସାମ୍ପ୍ରତିକ ଯାହା ଡେଭଲପମେଣ୍ଟ ହେଇଛି ଆମର ବାଂଲାଦେଶରେ, ତାପରେ ବିଭିନ୍ନ
ମହଲରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଅନୁପ୍ରବେଶକାରୀଙ୍କ ବିଷୟରେ, କିନ୍ତୁ ମୁଁ ଯେହେତୁ ପୁରୀ କଥା କହିବି, ସେ ପ୍ରକାରର କିଛି ଆମ ପାଖରେ ଏପର୍ଯ୍ୟନ୍ତ କିଛି ସଂଜ୍ଞାନରେ ଆସିନାହିଁ। କିନ୍ତୁ ଯେହେତୁ ପୁରୀ ଜିଲ୍ଲାର ଗୋଟେ ତଟବର୍ତ୍ତୀ ଜିଲ୍ଲା, ଆମର ବହୁତ ବଡ଼ ବେଳାଭୂମି ଅଛି ଏବଂ ଇଟ୍ ଇଜ୍ ପ୍ରୋନ୍ ଟୁ ଇନଫିଲ୍ଟ୍ରେସନ। ଆମର ସବୁବେଳେ ଆପଣମାନେ ଜାଣିଥିବେ ଯେ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ବି ତାକୁ ଆମର ପେଟ୍ରୋଲିଂ କରିଥାନ୍ତି ରୀତିମତ ଭାବରେ। ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ 4 ମେରାଇନ୍ ପୋଲିସ୍ ଷ୍ଟେସନ୍ ଅଛି। ସେ ମେରାଇନ୍ ପୋଲିସ୍ ଷ୍ଟେସନ୍ ଭିତରୁ ଅସ୍ତରଙ୍ଗରେ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି, ଅର୍ଖାକୁଦରେ ମଧ୍ୟ ବୋଟ୍ ପେଟ୍ରୋଲିଂର ବ୍ୟବସ୍ଥା ଅଛି। ସେଠି ଆମର ରିଟାୟାର୍ଡ଼ ଆମର ଟ୍ରେନ୍ ପର୍ସନାଲ୍ସ ଅଛନ୍ତି ଏବଂ ପୋଲିସ ଫୋର୍ସ ମିଶିକରି ରୀତିମତ ଭାବରେ ପେଟ୍ରୋଲିଂ କରିଥାନ୍ତି। ତ ଆମେ ସଜାଗ ଅଛୁ ଏବଂ ପ୍ରତ୍ୟେକ ରେଗୁଲାରଲି ଆମର ଏକ୍ସରସାଇଜ୍ ମଧ୍ୟ ହୋଇଥାଏ, କୋଷ୍ଟଗାର୍ଡ଼ ସହିତ ମିଳିତ ଅଭ୍ୟାସ ହୋଇଥାଏ, ଯେଉଁଥିରେ ଆମେ ସମସ୍ତ ସିକ୍ୟୁରିଟି ରିଲେଟେଡ୍ ଆସ୍ପେକ୍ଟ ବା ସୁରକ୍ଷା ଦିଗ ଗୁଡ଼ାକୁ ଧ୍ୟାନ ଦେଇଥାଉ। ଏବଂ ଏଇ ଯେଉଁ ସାମ୍ପ୍ରଦାୟିକ ଏଇ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହୋଇଛି ତାକୁ ଆଖି ଆଗରେ ରଖି ଆମେ ଆହୁରି ଯତ୍ନବାନ ହେବୁ ଏବଂ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରିବୁ। ଦେଖନ୍ତୁ, ଆମର 4 ମେରାଇନ୍ ଥାନାରୁ 2 ଫୁଲି ଇକ୍ୱିପ୍ଡ ମେରାଇନ୍ ପୋଲିସ୍ ଷ୍ଟେସନ୍ ଅଛି, ଯେଉଁଠି ବୋଟ୍ ମଧ୍ୟ ଅଛି, ଟ୍ରେନ୍ଡ ପର୍ସନାଲ୍ ମଧ୍ୟ ଅଛନ୍ତି। ଏବଂ ବାକି ଯେଉଁ ଆପଣ ଯେଉଁ କହିଲେ ଷ୍ଟାଫ୍ କଥା, ସେଟା ବି ମଧ୍ୟ ସିରିୟସ୍ଲି ଆମେ ତାକୁ ବିଚାର କରୁଛୁ ଯେ ମେରାଇନ୍ ପୋଲିସ୍ ଷ୍ଟେସନ୍ ଗୁଡ଼ିକ ଇକ୍ୱିପ୍ଡ ହେବ। ଏବଂ ଆମେ ପ୍ରପୋଜାଲ୍ ମଧ୍ୟ ଦେଇଛୁ ଯେ ବାକି 2 ମେରାଇନ୍ ପୋଲିସ୍ ଷ୍ଟେସନ୍ ଯେଉଁ ଅଛି ସେଠି ଜେଟି ସହିତ ପେଟ୍ରୋଲିଂ ବୋଟ୍ର ବ୍ୟବସ୍ଥା କରାଯାଉ। ସେଟା ଏବେ ସେ ପ୍ରପୋଜାଲ୍ଟା ପେଣ୍ଡିଂ ଅଛି, ଆମେ ଏକ୍ସପ୍ରାଇଟ୍ କରିବୁ ସେ ପ୍ରପୋଜାଲ୍। ଏବଂ ମୁଁ ଭାବୁଛି ଯେ ଏବେ ବିଶେଷ ଧ୍ୟାନ ଦିଆଯିବ ମେରାଇନ୍ ପୋଲିସ୍ ଷ୍ଟେସନ୍ରେ, ଫୁଲି ଇକ୍ୱିପ୍ ମେରାଇନ୍ ପୋଲିସ୍ ଷ୍ଟେସନ୍ ଏଲଙ୍ଗ୍ ୱିଥ୍ ଷ୍ଟାଫ୍ ଆଉ ଟ୍ରେନ୍ଡ ପର୍ସନାଲ୍ ଯେଉଁମାନେ ବୋଟ୍ ପେଟ୍ରୋଲିଂ ବା ବୋଟ୍ ହ୍ୟାଣ୍ଡେଲ୍ କରିପାରନ୍ତି। ତେଣୁ ମୁଁ ଭାବୁଛି ଯେ ଏବେ ଆମେ ଠିକ୍ଠାକ୍ ଭାବରେ ଏଇ ଯେଉଁ ସିଚୁଏସନ୍ ଅନଫୋଲ୍ଡ କରୁଛି, ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ବା ଆଶଙ୍କା ଦେଖାଦେଇଛି ତାକୁ ହ୍ୟାଣ୍ଡେଲ୍ କରିପାରୁଛି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି ଜଳପଥ ଉପରେ କଡ଼ା ନଜର ରଖିବା ପୁରୀ ମେରାଇନ୍ ଥାନାର ଦୈନନ୍ଦିନ କାର୍ଯ୍ୟ। ତେବେ ବାଂଲାଦେଶ ସ୍ଥିତିକୁ ନେଇ ପୁରୀ ଜିଲ୍ଲାରେ ଅନୁପ୍ରବେଶ ହେବା ଆଶଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଆସିନଥିବା ବେଳେ ମେରାଇନ୍ ଥାନା ପୋଲିସ ଏବଂ କୋଷ୍ଟଗାର୍ଡ ନିୟମିତ ଭାବେ ଜଳପଥରେ ପାଟ୍ରୋଲିଂ କରୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଡେଫିନେଟଲି ଏଇଟା ତ ଯେହେତୁ ଏଇଟା ଗୋଟେ ଆମର 2 ରାଷ୍ଟ୍ରୀୟ କଥା, ଆଇ ଥିଙ୍କ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଇ ଥିଙ୍କ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ତ ତା ଦେହରେ ଆମର ଯେହେତୁ ଗୋଟେ କୋଷ୍ଟ ଲାଇନ୍ ସେୟାର କରୁଛୁ, ତ ଆଇ ଥିଙ୍କ ଅଲରେଡ଼ି ଇନ୍ଷ୍ଟ୍ରକ୍ସନ୍ସ ତ ଥିବ। ଆମର ନେଭି, କୋଷ୍ଟଗାର୍ଡ଼, ଆମର ମରିନ୍ ପୋଲିସ୍ ଷ୍ଟେସନ୍ ସମସ୍ତେ ତ ସେମିତି ବି ଆଲର୍ଟରେ ରୁହନ୍ତି। ଆଇ ଥିଙ୍କ ଏବେ ବି ସମସ୍ତ ଯେଉଁ ସବୁ ମାନେ ମାନେ ଜଳ କିମ୍ବା ଆମର ସ୍ଥଳରେ ଯେଉଁ ବୋର୍ଡର ଅଛି, ତା ଦେହରେ ଆଇ ଥିଙ୍କ ଅଲରେଡ଼ି ମାନେ କେନ୍ଦ୍ର ସରକାର ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ ଆଇ ଥିଙ୍କ ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୋଲିସ୍ ଷ୍ଟେସନ୍ସ ଅଛନ୍ତି, ଯେଉଁଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟଗାର୍ଡ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ୍ ଲେଭେଲରେ ଯେଉଁମାନେ ସେକ୍ୟୁରିଟି ଦେଖନ୍ତି ବୋର୍ଡର୍ସ, ତାହେଲେ ସେମାନେ ମୁସ୍ତୈଦ ଅଛନ୍ତି। ତ ଡେଫିନେଟଲି ହାଇଟେଣ୍ଡ ସେନ୍ସ ଅଫ୍ ପ୍ରିପେୟାର୍ଡନେସ୍ ରହିଛି। ନା ନା, ସେମିତି କୌଣସି ତ ଆମେ ସେମିତି ମାନେ ସେମିତି କୌଣସି ବିଭ୍ରାନ୍ତିକର ଆମେ କିଛି ମେସେଜ୍ ଦେବା ନାହିଁ, କାହିଁକିନା ସେମିତି କୌଣସି କିଛି ସିଚୁଏସନ୍ ଉପୁଜି ନାହିଁ। ଯଦି କୌଣସି ସେମିତି ସିଚୁଏସନ୍ ଉପୁଜିବ ଯେଉଁଥିରେ କି ଆମେ ପବ୍ଲିକକୁ କିଛି ମେସେଜ୍ ଦେବାକୁ ପଡ଼ିବ, ଦେନ୍ ଡେଫିନେଟଲି ଆମେ ପବ୍ଲିକକୁ ଆୱେର୍ କରିବୁ। ବଟ୍ ଏଜ୍ ଅଫ୍ ନାଓ ସେମିତି କୌଣସି ସିଚୁଏସନ୍ ନାହିଁ, ସେଥିପାଇଁ କୌଣସି ବି ଆମେ ମେସେଜ୍ ଦେବାଟା କିଛି ବର୍ତ୍ତମାନ ନେସେସିଟି ନାହିଁ। ନା, ସେଇଟା ତ ଗୋଟେ ନର୍ମାଲ ପ୍ରୋଟୋକଲ୍ ଅଛି କି ଫିସରମ୍ୟାନ୍ ମାନେ ଯେତେବେଳେ ବି ଯାଆନ୍ତି ସେମାନେ କୌଣସି ସସ୍ପିସିୟସ୍ ଆକ୍ଟିଭିଟିଜ୍ରେ ରିପୋର୍ଟ କରନ୍ତି, ସେଇଟା ଗୋଟେ ନର୍ମାଲ କୋର୍ସ ଅଫ୍ ଆକ୍ସନ୍ ଅଛି। ଆଣ୍ଡ ଯେମିତି ଆମେ କହିଲୁ କି ଆମର ଯେଉଁ ବିଭିନ୍ନ ମରିନ୍ ପୋଲିସ୍ ଷ୍ଟେସନ୍ସ ଅଛନ୍ତି ଯେଉଁଟାକି ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଅଛି, ତତ୍ ସହିତ ସେମାନେ କୋଷ୍ଟଗାର୍ଡ ସମ୍ପର୍କରେ ବି ଥାନ୍ତି। ତ ସେ ଚ୍ୟାନେଲ୍ଟି ସମସ୍ତ ନଟ୍ ଏଇଟା ଗୋଟେ ଦିନିଆ କାମ ନୁହଁ କିମ୍ବା ନୁହଁ, କିଛି ସେମିତି କିଛି ସ୍ପେସିଫିକ୍ ନୁହଁ, ଏଇଟା ଥ୍ରୁ ଆଉଟ୍ ଦ ଇୟର 24/7 ପ୍ରିପେୟାର୍ଡନେସ୍ ଇଏ ରୁହେ। ତ ସେଇ ଦିଗରେ ଆଇ ଥିଙ୍କ ସେଇ ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍ ଅଛି। ଯେହେତୁ କିଛି ଇନ୍ସିଡେଣ୍ଟ ହେଇଛି, ସେଟା ତ ଆମର
ଆମ ଜିଲ୍ଲା ସ୍ତରରେ କୌଣସି ତାର ପରିଭ୍ୟୁ ଡିରେକ୍ଟଲି ନାହିଁ ଯଦିଓ, ବଟ୍ ଷ୍ଟିଲ୍ ଆମର ହାଇଟେଣ୍ଡ ସେନ୍ସ ଅଫ୍ ଆୱେର୍ ମାନେ ମୁଁ କହିବା ସିଚୁଏସନାଲ୍ ଆୱେର୍ନେସ୍ ଅନୁଷ୍ଠାନ ଯୋଉ ଅଛି, ଯଦି କୌଣସି ଏମିତି ନଜରକୁ ଆସିବ ଆମର ୱାନ୍ସ କୋଷ୍ଟ ଲାଇନ୍ ଉପରେ ଯଦି କିଛି ନଜରକୁ ଆସିବ ଦେନ୍ ଆମେ ଇଫ୍ ରିକ୍ୱାର୍ଡ ଆମେ ତାକୁ ଆସେସମେଣ୍ଟ କରି କିଛି ଆଡ଼ଭାଇସ୍ କରିବୁ, ବଟ୍ ଆଜ୍ ଅଫ୍ ନାଓ ସିଚୁଏସନ୍ ଥିଙ୍ଗସ୍ ଆର୍ ମାନେ କମ୍ପ୍ଲିଟ୍ଲି ଫାଇନ୍ ଆଣ୍ଡ ନର୍ମାଲ୍, ଆଣ୍ଡ ଆମର ଯାହା ପ୍ରୋଟୋକଲ୍ ଅନୁସାରେ ସମସ୍ତେ ନର୍ମାଲ୍ କୋର୍ସ ଅଫ୍ ଆକ୍ସନ୍ରେ ହାଇଟେଣ୍ଡ ଆୱେର୍ନେସ୍ରେ ସେମିତି ବି ଅଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।